ହନୁମାନ ଶୈଶବରେ ତାଙ୍କର ଅସାମାନ୍ୟ ଶକ୍ତି ଓ ଦୃଷ୍ଟି ସମ୍ପର୍କରେ ଏକ ମହାନ କାହାଣୀ ଅଛି, ଯେଉଁଥିରେ ସେ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଯାଇଥିଲେ। ଏହା ଲୋକବିଶ୍ୱାସ ଓ ପୁରାଣ କଥା ଆଧାରିତ ଏକ ଘଟଣା, ଯାହା ସ୍ୱର୍ଗ ଓ ଦେବତାମାନଙ୍କ ମଧ୍ୟରେ ବିଶିଷ୍ଟ ସ୍ଥାନ ରଖାଯାଏ। ହନୁମାନ ଅଞ୍ଜନା ଓ ବାୟୁଦେବଙ୍କ ପୁତ୍ର। ତାଙ୍କ ଶକ୍ତି ଚପଳତାରେ ବହୁତ ଉତ୍ସାହିତ ଥିଲେ। ଏକ ଦିନେ ସେ ଭୋଗ ଭାବେ କିଛି ଖାଇବାକୁ ମନେ କଲେ। ଆକାଶରେ ଦେଖିଲେ ସୂର୍ଯ୍ୟ, ଯାହା ସମ୍ପୂର୍ଣ୍ଣ ରସାଳ ଫଳ ବୋଲି ଭାବିଲେ। ହନୁମାନ ସେହି ସୂର୍ଯ୍ୟଙ୍କୁ ଫଳ ବୋଲି ଭାବି ତାହା ଖାଇବା ପାଇଁ ଆକାଶକୁ ଯାତ୍ରା କଲେ। ତାଙ୍କ ଶକ୍ତି ଏବଂ ତୀବ୍ରତା ସହିତ ସୂର୍ଯ୍ୟଙ୍କ ପାଖକୁ ଲଙ୍ଘିବାକୁ ଲାଗିଲେ। ଏହା ଦେଖି ସମସ୍ତ ଦେବତା ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଗଲେ, କାରଣ ଯଦି ହନୁମାନ ସୂର୍ଯ୍ୟଙ୍କୁ ଗ୍ରାସ କରିଥାନ୍ତେ, ସଂସାର ଅନ୍ଧାରରେ ଡୁବି ଯାଇଥାନ୍ତା। ଇନ୍ଦ୍ର ଏକ ନିର୍ଣ୍ଣୟରେ ପହଞ୍ଚିଲେ ଏବଂ ତାଙ୍କ ବଜ୍ର ନିକ୍ଷେପ କଲେ। ଏହା ହନୁମାନଙ୍କ ଜ୍ୱରରେ ଆଘାତ ପ୍ରାପ୍ତ ହୋଇ ଆବାହସ ହୋଇ ଭୂମିରେ ପଡ଼ିଗଲେ। ବାୟୁଦେବ ଏହି ଦୃଶ୍ୟ ଦେଖି ବହୁତ କ୍ଷୁବ୍ଧ ହୋଇଲେ ଓ ସମସ୍ତ ପବନ ଅବରୋଧ କରିଦେଲେ, ଯାହାର ପରିଣାମରେ ସମସ୍ତ ପ୍ରାଣୀ ନିଶ୍ୱାସ ନିର୍ବାହ କରିବା ଦୁର୍ବିଧ ହୋଇ ପଡ଼ିଲା। ଅବଶେଷରେ ଦେବତାମାନେ ରାବଣୀଙ୍କୁ ମନୋନୀତ କରି ହନୁମାନଙ୍କୁ ସଞ୍ଜୀବନୀ ଦେଇ ତାଙ୍କର ଜୀବନକୁ ଫେରାଇଲେ।